ଜୟ ଜଗନ୍ନାଥ। ଉତ୍କଳର ଏହି ଶାନ୍ତ, ଶୀତଳ, କାନ୍ତ, କୋମଳ, ସୁନ୍ଦର, ସୁଦୃଢ଼ ପରିବୁକୁ ହିଁ ଚିରଳାଶ୍ରମୟୀ ପ୍ରକୃତିର ରଙ୍ଗଶାଳା, ମାଧୁରୀ ମାର ଆଗାର, ପ୍ରକୃତିର ଗନ୍ତାଘର ତଥା ଏହି ଉତ୍କଳର ପବିତ୍ର ପୃଷ୍ଠଭୂମିରେ ଆଜିର ଏହି ସୁଶୋଭିତ ସାରସ୍ୱତ ମଞ୍ଚର ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ପୂଜ୍ୟ ଅତିଥି ବୃନ୍ଦ ଏବଂ ଗୁରୁ, ଜ୍ଞାନୀ, ଗୁଣୀ ଭଦ୍ରମଣ୍ଡଳୀଙ୍କୁ ମୁଁ ସୌମ୍ୟ ପ୍ରିୟସିନୀ ଦାସ, ବୀରହରେକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ, ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଅଛି। ଆଜିର ଏହି ସଭା ଅନୁଷ୍ଠିତ ହେବାର କାରଣ କ'ଣ? କାହିଁକି ଆମେ ଏଠି ଏକଜୁଟ ହେଇଛେ? ଉତ୍ତର, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ, ଯିଏକି ଉତ୍କଳ ମାତାକୁ, ଏହି ଭାରତ ଭୂମିକୁ ସ୍ୱାଧୀନତା ଆଣିବା ପାଇଁ ଢାଳି ଦେଇଛନ୍ତି ନିଜର ଅସଂଖ୍ୟ ଲୁହ ଏବଂ ଲହୁକୁ। 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ସେହି ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଡାକରା ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଭାରତ ମାତାକୁ ସ୍ୱାଧୀନତା ଦେବା ପାଇଁ, ଏହି ଭାରତ ମାତାର ଓଠରେ ହସ ଫୁଟାଇବା ପାଇଁ ତାଙ୍କର ଅସୀମ ତ୍ୟାଗ, ଅସୀମ ବଳିଦାନ ରହିଛି, ଯାହାକୁ କେବେ ମଧ୍ୟ ଏହି ଓଡ଼ିଆ ଜାତି, ଏହି ଭାରତ ଜାତି ଭୁଲି ପାରିବ ନାହିଁ। କଟକଠାରେ ଅଧ୍ୟୟନରତ ଥିବା ସମୟରେ ସୁଭାଷ ଚନ୍ଦ୍ର ବୋଷ ନେଇଥିଲେ ତାଙ୍କର ପ୍ରଥମ ପଦକ୍ଷେପ। ସେ ଛାତ୍ରମାନଙ୍କୁ ଏକଜୁଟ କରି ପାଳନ କରିଥିଲେ ଖୁଦିରାମ ଶହୀଦ ଦିବସ। କଟକର ରେଭେନ୍ସା କଲେଜରେ ସେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ କଲିକତାସ୍ଥ ପ୍ରେସିଡେନ୍ସି କଲେଜରେ ନିଜର ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ। ଏହାପରେ ଗାନ୍ଧିଜୀ ଯେଉଁ ଆହ୍ୱାନ ଦେଇଥିଲେ, "କର ବା ମର", ଏହି ନୀତିକୁ, ଏହି ଗାନ୍ଧିଜୀଙ୍କର ଆଦର୍ଶକୁ ସେ ବିରୋଧ କରୁଥିଲେ ଏବଂ ଏହା ବିପକ୍ଷରେ 1903 ମସିହାରେ ସେ ଗଠନ କରିଥିଲେ ଫରୱାର୍ଡ ବ୍ଲକ। ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଦେଶ ସ୍ୱାଧୀନତା ଲାଭ କରିପାରେ ନାହିଁ ଏବଂ ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତିରେ ଅନୁପ୍ରାଣିତ ହୋଇ ସୁଭାଷ ଚନ୍ଦ୍ର ବୋଷ ଛଦ୍ମବେଶରେ ଜାପାନକୁ ଗମନ କରିଥିଲେ। ସେଠାରେ ସେ ଯୁଦ୍ଧବନ୍ଦୀଙ୍କ ସହାୟତାରେ ଗଠନ କରିଥିଲେ ଆଜାଦ ହିନ୍ଦ ରେଡ଼ିଓ। ଏହି ରେଡ଼ିଓ ଷ୍ଟେସନର କାର୍ଯ୍ୟକ୍ରମ ଥିଲା ଦେଶବାସୀଙ୍କୁ ଉଦ୍ବୋଧନ କରିବା, ଦେଶକୁ, ଏହି ଜାତିକୁ ସ୍ୱାଧୀନତା ଦେବା ପାଇଁ ସମସ୍ତଙ୍କ ମନରେ ଏକତା ସୃଷ୍ଟି କରିବା। ଏହାପରେ ସେ ଜାପାନର ହିଟଲରଙ୍କ ସହାୟତାରେ ଗମନ କରିଥିଲେ ଜର୍ମାନୀକୁ। ସେଠାରେ ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜରେ ସେ ତାଙ୍କୁ ଆଖ୍ୟା ଦିଆଯାଇଥିଲା ନେତାଜୀର। ସେ ଏହା ପୁଣି ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ତରଫରୁ। ଆଜାଦ ହିନ୍ଦ ଫୌଜର ଉଦ୍ଦେଶ୍ୟ ଥିଲା ଦେଶର ସମସ୍ତ ଦେଶବାସୀଙ୍କୁ ଏକାଠି କରି, ଏକଜୁଟ କରି, ସେମାନଙ୍କ ମନରେ ଏକ ସାହସିକତା ଆଣି ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା, ଭାରତ ମାତାର ଓଠରେ ହସ ଫୁଟାଇବା। ଶେଷରେ 1945 ମସିହା ଅଗଷ୍ଟ ମାସ 18 ତାରିଖରେ ଜାପାନର ଫର୍ମୋଜା ଜର୍ମାନୀର ଫର୍ମୋଜାରୁ ଟୋକିଓକୁ ବିମାନ ସାହାଯ୍ୟରେ ଯାତ୍ରା କରୁଥିବା ସମୟରେ ଘଟିଥିଲା ଏକ ଭୟଙ୍କର ହତ୍ୟାକାଣ୍ଡ। ବିମାନ ଦୁର୍ଘଟଣାରେ କୁହାଯାଇଛି ଯେ ସେ ମୃତ୍ୟୁବରଣ କରିଛନ୍ତି ଅଥବା ଏହା ପ୍ରମାଣ କରାଯାଇପାରେ ନାହିଁ କି ସେ ମୃତ୍ୟୁବରଣ କରିଛନ୍ତି। ମାତ୍ର ସେ ଯାହା ବି ହେଉ, ସେ ଓଡ଼ିଆବାସୀ, ଭାରତବାସୀ, ସମଗ୍ର ବିଶ୍ୱର ହୃଦୟରେ ନିଜ ପାଇଁ ପ୍ରତିଷ୍ଠିତ କରିଛନ୍ତି ଏକ ସ୍ୱତନ୍ତ୍ର ଜାଗା। ଆଜିର ଏହି ସଭାରେ ଏତିକି କହିବି, ସେହି ମହାନ ନେତାଜୀ, ସେହି ମହାନ ପୁରୁଷଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ମଧ୍ୟ ଚେଷ୍ଟା କରିବା ସେହି ମହାନ ବ୍ୟକ୍ତିତ୍ୱଙ୍କ ପରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠିତ କରିବା ଏହି ଭାରତର ଭାରତବାସୀ, ସମସ୍ତ ଭାରତବାସୀଙ୍କର ହୃଦୟରେ। ଏତିକି କହି ସେହି ମହାନ ବ୍ୟକ୍ତିତ୍ୱଙ୍କର ଚରଣ ଯୁଗଳରେ ନିଜର ଶତ ଶତ ପ୍ରଣାମ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଫରୱାର୍ଡ ବ୍ଲକ୍ କେବେ ଗଠନ କରିଥିଲେ?